ଛାତରୁ ସିମେଣ୍ଟ ଛାଡ଼ି ଦିଶିଲାଣି ରଡ୍। ଘର ଉପରେ ମାଡ଼ିଗଲେଣି ଅନାବନା ଗଛ। ଏ ଦୃଶ୍ୟ ନବରଙ୍ଗପୁର ପାପଡ଼ାହାଣ୍ଡି ପ୍ରଧାନଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର। କୋଠାଟି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ପ୍ରାୟ ବର୍ଷେ ହେବ ଭଡ଼ା ଘରେ ଚାଲୁଛି ପାଠପଢ଼ା। ପରଘର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି କୁନି କୁନି ପିଲା। ସେହିଭଳି ତେନ୍ତୁଳିଖୁଣ୍ଟି ବ୍ଲକ ପଣସପଦର ଗାଁରେ ଅଙ୍ଗନବାଡ଼ି ଘର ନଥିବାରୁ ଗାଁର ଏକ ମିଲ୍ରେ ଚାଲିଛି କୁନି ପିଲାଙ୍କ ପାଠପଢ଼ା। ନୂତନ ଅଙ୍ଗନବାଡ଼ି ଘର ନିର୍ମାଣ ଲାଗି ପ୍ରାୟ 4 ବର୍ଷ ତଳେ ସରକାରଙ୍କ ତରଫରୁ ଆସିଥିଲା ଅର୍ଥ। ମାତ୍ର ପ୍ରଶାସନିକ ଅବହେଳାରୁ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିନି। ମୋର 42 ପିଲା ଅଛନ୍ତି। ଆଗରେ ଇଏ ଅଙ୍ଗନବାଡ଼ି ସେଣ୍ଟର ଥିଲା। ଡ୍ୟାମେଜ୍ ଲାଗି ବର୍ଷା ଦିନ ପାଣି ଗଳୁଛି, ଡ୍ୟାମେଜ୍। ଆଉ ସେଟା ପାଇଁ ସେଠି ନ ବସେଇକିରି ମୋ ଭଡ଼ା ଘର ନେଇକିରି ସେଣ୍ଟର କରୁଛି। ସେଇ ସେଣ୍ଟରରେ ଭିତରେ କେତେବେଳେ ବସଉଛି, କ୍ଲାସ୍ କରୁଛି, ବାହାରେ ଖାଇବାକୁ ଦେଉଛି ଆଉ। ଏ ଘର ଗୋଟେ ଥିଲେ ଭଲ ହେଇଥାନ୍ତା ଅଙ୍ଗନବାଡ଼ି ସେଣ୍ଟର। 4-5 ବର୍ଷ ହେଲାଣି ଘର ଆସିଛି ସିନା, କମ୍ପ୍ଲିଟ୍ ହେଇନାହିଁ। ରୋଷେଇ ବି ସେଠି ଆଗା କରୁଛି, ପିଲାମାନଙ୍କୁ ବି ସେଠି ଆଗା ଦେଉଛି। ଘର ଦେଇଥିଲେ ଭଲ ହେଇଥାନ୍ତା ସାର୍ ଅଙ୍ଗନବାଡ଼ି ସେଣ୍ଟର। ଖାଲି ଏ ଦୁଇଟି କେନ୍ଦ୍ର ନୁହେଁ, ଜିଲ୍ଲାର ପ୍ରାୟ 400ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଘର ନଥିବା ଅଭିଯୋଗ ହୋଇଛି। ଫଳରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇବାରେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।